ମୋର ନାମ ହେଉଛି ପଠାଣି ବଳବନ୍ତ ରାୟ। ଯଜ୍ଞ କମିଟିର ସଭାପତି ଅଛି। ଠାକୁରଙ୍କର ମ୍ୟାନେଜମେଣ୍ଟରେ ଦୀର୍ଘ ଦିନ ଥିଲି। ଏହି ରୁଦ୍ର ମହାଯଜ୍ଞ ଜଣେ ସାଧୁଙ୍କର ସ୍ୱପ୍ନାଦେଶରେ 2000 ମସିହାରେ ଆରମ୍ଭ କରାଗଲା। କିନ୍ତୁ ଗ୍ରାମବାସୀ ଏଡ଼େ ବଡ଼ ବିରାଟ ବଡ଼ ଯଜ୍ଞ ଅନୁଷ୍ଠାନ, ଏତେ ଶମ୍ଭୁଙ୍କର ମିଳନ କରିବା ସମର୍ଥ ନୁହନ୍ତି ବୋଲି ବାରମ୍ବାର ମନା କରିବାରେ ସାଧୁ ଶେଷରେ ନିର୍ଦ୍ଦେଶ ଦେଇଥିଲେ ଯେ ଠାକୁରଙ୍କ ମସ୍ତକରେ ଚନ୍ଦନ ଗୋଳା କରାଅ। ଯଦି ତାଙ୍କର ନିର୍ଦ୍ଦେଶ ହେବ, ତାହେଲେ ଏଠାରେ ଶମ୍ଭୁ ମିଳନ ହୋଇପାରିବ। ସେହି ଅନୁସାରେ କାର୍ଯ୍ୟକାରୀ ହେଲା। ଚନ୍ଦନ ଗୋଳା ପାଇଁ ଚନ୍ଦନ ପ୍ରଲେପ କରାଯାଇ ତାଙ୍କ ମସ୍ତକ ରଖାଗଲା। ଜଣେ 4-5 ବର୍ଷର ବାଳକ, ଯିଏକି ଉଲଗ୍ନ ଅବସ୍ଥାରେ ସେ ଚନ୍ଦନ ଗୋଳା ଉଠାଇବାରେ ନିର୍ଦ୍ଦେଶ ଆସିଲା ଯେ ଶମ୍ଭୁ ମିଳନ ଏଇଠାରେ ହିଁ ହେବ। ତେଣୁ ତା ଗୋଟିଏ ନିର୍ଦ୍ଦେଶ ଥିଲା, ଯେଉଁ ଶମ୍ଭୁ ମିଳନ ହେବ, ଦୂର ଦୂରାନ୍ତରୁ ଠାକୁର ଆସିବେ, ଏଥରେ ନିମନ୍ତ୍ରଣ କାହାକୁ କରାଯିବ ନାହିଁ। ଭିକ୍ଷା ଗ୍ରାମ ଗ୍ରାମ ବୁଲି ଭିକ୍ଷା କରାଯିବ। ସେଇ ଭିକ୍ଷାରେ ଯିଏ ମୁଠିଏ ଚାଉଳ ଦେଇଛି, ତାର ମଧ୍ୟ ଏ ଯଜ୍ଞରେ ଅଧିକାର ଏବଂ ସେଇ ଯେଉଁ ଚାଉଳ ସଂଗ୍ରହ ହେବ, ସେଇ ଚାଉଳରେ ଯଜ୍ଞାନ୍ନ ପ୍ରସ୍ତୁତ ହେବ। ସମସ୍ତ ଭକ୍ତବୃନ୍ଦ ଏହି ଅନ୍ନପ୍ରସାଦ ପାଇବେ। ଏବଂ ଆଉ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଲକ୍ଷାଧିକ ବିଲ୍ୱପତ୍ର ଅର୍ଚନ କରାଯିବ, ଗଙ୍ଗା ଜଳରେ ଅଭିଷେକ କରାଯିବ। ତେଣୁ ସେହି ବର୍ଷ ଠାରୁ, 2000 ମସିହାରୁ, ବର୍ତ୍ତମାନ ସଙ୍ଗମସ୍ଥଳ ହରଦ୍ୱାରରୁ ଗଙ୍ଗା ଜଳ ଅଣାଯାଇ ଠାକୁରଙ୍କର ଅଭିଷେକ କରାଯାଏ। ପ୍ରତ୍ୟହ 7 ଦିନ ବ୍ୟାପୀ ଯଜ୍ଞକୁଣ୍ଡରେ ତ୍ରୟମ୍ବକ ମନ୍ତ୍ରରେ ଲକ୍ଷାଧିକ 10,000 ଆହୁତି ପ୍ରଦାନ କରାଯାଏ। ଜପ, ଚଣ୍ଡୀ ଏ ଆରାଧନା କରାଯାଏ ଏବଂ ଠାକୁରଙ୍କର ଅଭିଷେକ ସହିତ ପ୍ରତ୍ୟେକ ଦିନ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ଭିତରେ ବିଲ୍ୱପତ୍ର ଅର୍ଚନ କରାଯାଏ, ଯେଉଁ ବିଲ୍ୱପତ୍ର କି ରୁଦ୍ର ସେବକମାନେ ପ୍ରତ୍ୟେକ 1008 ଲେଖାଏଁ ବିଲ୍ୱପତ୍ର ସଂଗ୍ରହ କରି, ତାକୁ ଧୋଧା କରି, ପ୍ରତ୍ୟେକ ବିଲ୍ୱପତ୍ରରେ ଶ୍ରୀରାମଙ୍କ ନାମ ଅଗରୁ ଚନ୍ଦନରେ ଲେଖି ଡାଲାରେ ସଜେଇ ରଖନ୍ତି। ଏବଂ ସେଇ କାଲିର ଯାହାର ପାଳି ଥାଏ, ସେ ଆଜି ସଜେଇକି ରଖେ। ତା ପରଦିନ ତାର ପାଳି ଅନୁସାରେ ଧାଡ଼ି ଲାଇନରେ ବସି ଜଣ ଜଣକା ଜଣ ଜଣକା ପାଞ୍ଚ ଜଣ ଯାଜ୍ଞିକ, ରୁଦ୍ର ମହାରୁଦ୍ର କରିପାରୁଥିବା ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ବିଲ୍ୱପତ୍ର ଅର୍ଚନ କରାଯାଏ। ପ୍ରତ୍ୟେକ ଦିନ 3 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ବିଲ୍ୱପତ୍ର ଅର୍ଚନ କରାଯାଏ ଏବଂ ସେହି ବିଲ୍ୱପତ୍ର ଶେଷରେ 3ଟା 4ଟା ବେଳକୁ ବିଲ୍ୱ ଦଳ ବେଶ କରାଯାଏ, ଯେଉଁ ବେଶ ଦର୍ଶନ କରିବା ଭାଗ୍ୟର କଥା। ବିଲ୍ୱ ଦଳ ବେଶ ଏବଂ ସେଇ ବିଲ୍ୱ ଦଳ ବେଶ ସମ୍ପୂର୍ଣ୍ଣ ଭାବରେ ଅଧଘଣ୍ଟା ପାଇଁକା ରଖାଯାଏ। ତାପରେ ତାଙ୍କୁ ବିସର୍ଜନ କରାଯାଏ। ଏହିପରି 7 ଦିନ ପୂର୍ଣ୍ଣ ହେଲା ପରେ ଏଇ ଯେଉଁ ରୁଦ୍ର ସେବକମାନେ ବର୍ତ୍ତମାନ ଛଅଟି ଜିଲ୍ଲାରୁ ପୁଅ ଝିଅ ବହୁ ସଂଖ୍ୟାରେ ବ୍ରତ ପାଳନ ସଂକଳ୍ପ କରି, କୁମ୍ଭ ବସାଇ ବ୍ରତ ପାଳନ କରନ୍ତି ଏବଂ ଏଇ ଭିତରେ ତାଙ୍କର ଖାଇବା, ପିଇବା, ରହିବା ସମସ୍ତ ବନ୍ଦୋବସ୍ତ କରାଯାଇଥାଏ। ସମସ୍ତ ରୁଦ୍ର ସେବକ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ଆପଣମାନେ ମଧ୍ୟ ଯେଉଁ ଆସିଛନ୍ତି ସାମ୍ବାଦିକ ହିସାବରେ, ଆପଣମାନେ ନିଜେ ଦେଖିପାରୁଥିବେ ଯେ କିପରି ଭାବରେ ରୁଦ୍ର ସେବକମାନେ ପ୍ୟାଣ୍ଟ ସାର୍ଟ ଦେଖିବାକୁ ପାଉନାହାନ୍ତି। ସମସ୍ତେ ବସ୍ତ୍ର ପିନ୍ଧି ସେବାରେ ଲାଗି ପଡ଼ିଛନ୍ତି। ଶେଷ ଦିନ, ଅର୍ଥାତ୍ କାଲି ହେଉଛି 31 ତାରିଖ, ପୂର୍ଣ୍ଣାହୁତି ଦିନ ଛଅଟି ଜିଲ୍ଲାରୁ ମହାଶମ୍ଭୁମାନଙ୍କ ସହିତ ମହାଶକ୍ତି କାଠି ଠାକୁରାଣୀମାନେ ବିଜେ କରନ୍ତି ଏବଂ ସେ ସମସ୍ତ ବିଜେ ପ୍ରତିମାମାନଙ୍କୁ ଯଜ୍ଞ ବେଦୀ ନିକଟରେ ସ୍ଥାପନ ଆସନ ଦିଆଯାଏ ଏବଂ ତାଙ୍କରି ପାଖରେ ତିନି ଭୋଗ ହୁଏ। ଗୋଟେ ପ୍ରଥମ ହୁଏ ପଣା ଭୋଗ, ତାପରେ ହୁଏ ସରା ଭୋଗ, ତାପରେ ହୁଏ ଡାଲା ଭୋଗ। ଏହିପରି ତିନି ପ୍ରକାର ଭୋଗ ହୋଇସାରିଲା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୁଏ। ଏବଂ ଅପୁତ୍ରିକ ସ୍ତ୍ରୀ ଲୋକମାନେ, ଝିଅମାନେ, ଯେଉଁମାନେ ଅପୁତ୍ରିକ ସ୍ତ୍ରୀମାନେ ଯିବା ପାଇଁ ବହୁ ଦୂର ଦୂରାନ୍ତ ଆସିଥାନ୍ତି। ପ୍ରତ୍ୟେକଙ୍କର ଗୋଟେ ଚିନ୍ତାଧାରା ଥାଏ, ପ୍ରଥମ ଚରୁ ହେଲେ ପାଇଲେ ପୁତ୍ର ସନ୍ତାନ ଲାଭ ହେବ। କିନ୍ତୁ ଠାକୁର ଏଠି ବ୍ୟବସ୍ଥା କରିଛି ଯେ ପ୍ରଥମ ଚରୁ କେହି ଜଣେ ନୁହେଁ, ସମସ୍ତେ ଏକକାଳୀନ ହିଁ ପ୍ରଥମ ଚରୁ ପାଆନ୍ତି। ଏଇଟା ହେଉଛି ଅଲୌକିକ ଏବଂ ଆଶ୍ଚର୍ଯ୍ୟ। ଏହି ପୂର୍ଣ୍ଣାହୁତି ଯାତ୍ରାରେ ଲକ୍ଷ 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 ଲୋକ ଯୋଗଦାନ କରନ୍ତି ଏବଂ ଯେଉଁମାନଙ୍କ ସମସ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥାଏ। ବାହାରୁ ଯେଉଁ ଠାକୁରମାନେ ଆସନ୍ତି, ତାଙ୍କର ଯେଉଁ ସାଙ୍ଗରେ ସେବକମାନେ ଆସିଥାନ୍ତି, ତାଙ୍କ ପାଇଁ ଅଲଗା ସ୍ଥାନରେ ରୋଷେଇ ସହିତ ବ୍ୟବସ୍ଥା କରାଯାଇଥାଏ ଏବଂ ସର୍ବସାଧାରଣ ପାଇଁକା ଠାକୁରଙ୍କ ମନ୍ଦିର ନିକଟସ୍ଥ ଏକ ଆନନ୍ଦ ବଜାର ଅଛି, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତ ପ୍ରସାଦ ସେବନ କରନ୍ତି ଏବଂ ଆନନ୍ଦର ସହିତ ଯାଆନ୍ତି। ଆହୁରି ଏକ ଅଲୌକିକ ଘଟଣା ଏଠାରେ ହେଉଛି, ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେଉଥିଲେ ମଧ୍ୟ ଆମର ସାଇକେଲ ଷ୍ଟାଣ୍ଡ କୁହନ୍ତୁ, ମୋଟର ସାଇକେଲ ଷ୍ଟାଣ୍ଡ କୁହନ୍ତୁ, ସବୁ ଜାଗାରେ ଥାଏ, କିନ୍ତୁ ଏ ଜାଗାରେ ସେସବୁ ନଥାଏ। ଯିଏ ଯେଉଁଠି ପାଇଲା ତା ଗାଡ଼ି ସେଠି ପକେଇ ଦେଇ ତାର ସେ ଆସେ। ଚୋରି ଡକାୟତ ଏସବୁ ଆଜି ପର୍ଯ୍ୟନ୍ତ ଆମେ ଏଠି ଦେଖି ନାହୁଁ। ଯଦି କୌଣସି ସୁନାର ଜିନିଷ କାହାର ପଡ଼ିଯାଇଥାଏ, ସିଏ ମଧ୍ୟ ଗୋଟେଇକି ଆଣିକି ଷ୍ଟୋର ଦିଏ ଏବଂ ପାଇଥିବା ବ୍ୟକ୍ତି ତାର ପ୍ରମାଣ ଦେଇ ତା ଜିନିଷ ନିଏ। ତେଣୁ ଏହିପରି ଭାବରେ ଠାକୁର ଯାତ୍ରା ଜାରି ରଖିଛନ୍ତି।